ମୁଁ ଡାକ୍ତର ରବୀନ୍ଦ୍ର କୁମାର ରାଉତରାୟ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡକ୍ଟର RR ସ୍ପିକ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପୃଥିବୀରେ ଯେଉଁ ମହାମାରୀ କରୋନାର ପ୍ରାଦୁର୍ଭାବ ଦେଖାଯାଇଛି, ଏ ସମୟରେ ଆମର ଭାରତରେ ଏବଂ ଓଡ଼ିଶାରେ ମଧ୍ୟ କରୋନା ତାର ପ୍ରାଦୁର୍ଭାବ ଦେଖାଇ ଚାଲିଛି। ଏ ସମୟରେ ମୁଁ ଆପଣମାନଙ୍କୁ ହୋମିଓପାଥିକ୍ର ହ୍ୟାଣ୍ଡ ୱାଶ୍ ବା ସାନିଟାଇଜର୍ ଓ ଏହି ଜରୁରୀ ପରିସ୍ଥିତି ସମୟରେ ଆପଣମାନଙ୍କ ପାଇଁ କିଛି ହୋମିଓପାଥିକ୍ ମେଡ଼ିସିନ୍ ବ୍ୟବହାର କରିବା ପାଇଁ ପରାମର୍ଶ ଦେଉଛି। ଓଡ଼ିଶାରେ ଥିବା ଆମମାନଙ୍କର ବହୁ ରୋଗୀ ବର୍ତ୍ତମାନ ଫୋନ୍ ମାଧ୍ୟମରେ ପଚାରୁଛନ୍ତି ବିଭିନ୍ନ କଥା। ସେମାନଙ୍କୁ କେତେକ ସାଧାରଣ ଜ୍ଞାନ ମୁଁ ହୋମିଓପାଥିକରେ ଦେବାକୁ ଯାଉଛି। ଆପଣମାନେ ଏହାକୁ ମନୋଯୋଗ ଦେଇ ଶୁଣନ୍ତୁ ଏବଂ କାର୍ଯ୍ୟରେ ଲଗାନ୍ତୁ। ଆପଣମାନଙ୍କୁ ଯେଉଁ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଯେଉଁ ପରାମର୍ଶ ଦେଉଛନ୍ତି, ସେ ପରାମର୍ଶକୁ ମାନନ୍ତୁ। ମୁହଁରେ ମାସ୍କ ଦିଅନ୍ତୁ। ଆଇସୋଲେସନ୍ରେ ଯେଉଁ ରୋଗୀ ରହୁଛି ତାକୁ ରହିବାକୁ ଦିଅନ୍ତୁ। ଆପଣମାନେ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ ଏବଂ ସର୍ବସାଧାରଣ ଜାଗାକୁ ନ ଯାଇ ଆପଣମାନେ ଦୂରତା ରକ୍ଷା କରନ୍ତୁ। ସବୁବେଳେ ଆପଣମାନଙ୍କୁ ସାବୁନରେ ହାତ ଧୋଇବା ପାଇଁ ଆମକୁ ସରକାର ନିର୍ଦ୍ଦେଶ ଦେଉଛନ୍ତି। ଆମମାନେ ବି ଚିକିତ୍ସକମାନେ ଆପଣମାନଙ୍କୁ କହୁଛୁ, କିନ୍ତୁ ସବୁବେଳେ ହାତ ଧୋଇଲା ପରେ ସାବୁନରେ କେତେଜଣ ସେମାନଙ୍କୁ ଥଣ୍ଡା ହେଉଛି ବୋଲି ଏକ ଅଭିଯୋଗ ଆଣୁଛନ୍ତି। ତେଣୁ ଆମେ ଯେତେବେଳେ ବାହାରକୁ ଯାଉଛନ୍ତି, ଖାଇବା ପୂର୍ବରୁ ଅନ୍ୟାନ୍ୟ ସମୟରେ ଆମେ ସାବୁନରେ ଭଲ ଭାବରେ ହାତ ଧୋଇ ଖାଇବା ଉଚିତ ଏବଂ କାମ କରିବା ଉଚିତ। ଏବଂ ଏହା ବ୍ୟତୀତ ଅନ୍ୟ ସମୟରେ ଆମେ ଘରେ ଥିଲାବେଳେ କିଛି କାମ କରୁଥିଲା ବେଳେ ଆମ ହାତକୁ ଯଦି ସାବୁନରେ ନ ଧୋଇ ପାରୁଛନ୍ତି, ତାହେଲେ ସେ ସମୟରେ ହୋମିଓପାଥିକ୍ର ମେଡ଼ିସିନ୍ କ୍ୟାଲେଣ୍ଡୁଲା କ୍ୟୁ, ମନେ ରଖନ୍ତୁ କ୍ୟାଲେଣ୍ଡୁଲା କ୍ୟୁ କିମ୍ବା ଇଚନେସିଆ କ୍ୟୁ, କ୍ୟାଲେଣ୍ଡୁଲା କିମ୍ବା ଇଚନେସିଆ କ୍ୟୁ ଆପଣ ବ୍ୟବହାର କରିପାରିବେ। ଏହାକୁ କିପରି ବ୍ୟବହାର କରିବେ? ଆପଣ ଯେକୌଣସି ଗୋଟିଏ ମଦର ଟିଙ୍କ୍ଚରରୁ କ୍ୟାଲେଣ୍ଡୁଲା କିମ୍ବା ଇଚନେସିଆରୁ ଗୋଟିଏ 100 ml ବୋତଲରେ 10 ml ମେଡ଼ିସିନ୍ ଢାଳି ଦିଅନ୍ତୁ ଏବଂ ତା ଦେହରେ ନଖ ଉଷୁମ ପାଣି ଆଉ ଅବଶିଷ୍ଟ ଶୂନ୍ୟ ସ୍ଥାନକୁ ପୂରଣ କରନ୍ତୁ। ଯେତେବେଳେ ଆପଣ ବ୍ୟବହାର କରିବାକୁ ଯାଉଛନ୍ତି, ସେତେବେଳେ ଆପଣ ଏହାକୁ ଭଲ ଭାବରେ ଟିକେ କାଚି ଦିଅନ୍ତୁ ଏବଂ 20-30 ଟୋପା ହାତରେ ପକାଇ ହାତକୁ ଭଲ ଭାବରେ ଆପଣ ବିଶୋଧିତ କରନ୍ତୁ। ଏହା ଆଦୌ ବିଷାକ୍ତ ନୁହେଁ। ଏହା ଆଣ୍ଟିସେପ୍ଟିକ୍ ଏବଂ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ, ଭାଇରସ୍, ଜର୍ମ ମାରିବାରେ ଏହା ଆପଣଙ୍କୁ ଉପଯୋଗୀ। ତେଣୁ ଏହା ଆପଣଙ୍କ ପାଟିରେ ବାଜିଗଲେ, ନାକରେ ବାଜିଗଲେ, ଆଖିରେ ବାଜିଗଲେ ବିଷାକ୍ତ ନୁହଁ। ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଏପରିକି ଛୋଟ ପିଲାମାନେ ଯଦି ପାଟିରେ ହାତ ମାରି ଦିଅନ୍ତି, ତେବେ ସେମାନଙ୍କର କିଛି ଅସୁବିଧା ମଧ୍ୟ ହେବ ନାହିଁ। କିନ୍ତୁ ଖାଦ୍ୟ ଖାଇବା ପୂର୍ବରୁ ଭଲ ଭାବରେ ଆପଣ ହାତକୁ ସାବୁନରେ ଆଉ ଥରେ ଧୋଇ ଆପଣ ଖାଇବେ। କାରଣ ଏହା ଗୋଟେ ମେଡ଼ିସିନ୍। ଯାହା ବି ହେଲେ ଆପଣ ସିଧାସଳଖ ଏହାକୁ ନେଇ ଖାଇବା ପୂର୍ବରୁ ହାତରେ ସାନିଟାଇଜ୍ କରି ଖାଇବେ ନାହିଁ ବୋଲି ମୁଁ ପରାମର୍ଶ ଦେଉଛି। ଆପଣ ସେ ସମୟରେ ସାବୁନରେ ଭଲ ଭାବରେ ହାତ ଧୋଇ ଖାଦ୍ୟ ଖାଇବେ କିମ୍ବା ପିଲାଙ୍କୁ ଦେବେ। ଏହା ବ୍ୟତୀତ ଆପଣମାନଙ୍କୁ ଯଦି ସାଧାରଣ ଥଣ୍ଡା ଧରୁଛି, ନାକରୁ ପାଣି ବାହାରୁଛି କିମ୍ବା ଟିକେ ସାମାନ୍ୟ ମୁଣ୍ଡ ବିନ୍ଧା ହେଉଛି, ଆପଣ ସେ ସମୟରେ ହୋମିଓପାଥିକ୍ର ବେଲାଡୋନା 30 ଦିନକୁ 3 ପାନ ଭାବରେ ଖାଇପାରିବେ। ଏବଂ ଯଦି ତଣ୍ଟିରେ ବଥା ଆସିଲା, ତାହେଲେ ଆପଣ ଜାଣିବେ ଯେ ତଣ୍ଟିରେ ଇନଫେକ୍ସନ୍ ହେବାକୁ ଯାଉଛି। ସେ ସମୟରେ ଆପଣ ହୋମିଓପାଥିକ୍ର ହିପରସଲ୍ଟ 200, ମନେ ରଖନ୍ତୁ ହିପରସଲ୍ଟ 200 ପାୱାରର ଗୋଟିଏ ଡୋଜ୍ ସକାଳୁ, ଗୋଟିଏ ଡୋଜ୍ ସନ୍ଧ୍ୟାରେ, ଗୋଟିଏ କିମ୍ବା ଦୁଇଟି ଡୋଜ୍ ଖାଇଲେ ଆପଣଙ୍କର ତଣ୍ଟି ବଥା ଛାଡ଼ିଯିବ। ଏଥିସହିତ ପ୍ରତିଦିନ ଆପଣ ଗରମ ପାଣିରେ ସାମାନ୍ୟ ଲୁଣ ପକାଇ, ଯେତିକି ଗରମ ପାଣି ଆପଣ ସହିପାରିବେ, ଅଧିକ ଗରମ କରିବା କିଛି ଆବଶ୍ୟକତା ନାହିଁ, ତାକୁ ଆପଣ ତଣ୍ଟି ପାଖରେ ଘଡ଼ ଘଡ଼ କରନ୍ତୁ, ଯାହାକୁ ଆମେ ସାଲାଇନ୍ ୱାଟର ଗାର୍ଗଲିଂ ବୋଲି ମେଡ଼ିକାଲି ପ୍ରେସ୍କ୍ରିପ୍ସନରେ ଲେଖିଥାଉ। ଆପଣ ଲୁଣ ଗରମ ପାଣି ଘଡ଼ ଘଡ଼ କଲେ ଆପଣଙ୍କର ଯେଉଁ ସଂକ୍ରମଣ ହେଉଛି ଗଳା ଭିତରେ, ସେ ସଂକ୍ରମଣ କମିଯିବ। ଏହା ବ୍ୟତୀତ ଆପଣଙ୍କୁ ଯଦି ସାମାନ୍ୟ ଜ୍ୱର ଆସିଲା ଏବଂ ଟିକେ ଦେହରେ ଥଣ୍ଡା ରହିଲା କିମ୍ବା ଦେହ ହାତ ଟିକେ ବିନ୍ଧା ହେଲା, ଆପଣ ସେ ସମୟରେ ରଷ୍ଟକ୍ସ 200 ଖାଇପାରିବେ। ରଷ୍ଟକ୍ସ 200 ଦିନକୁ 3 ପାନ ଭାବରେ ଆପଣ ଖାଇପାରିବେ। ଏହା ବ୍ୟତୀତ ଆପଣମାନେ ଜାଣିଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆର୍ସେନିକ୍ ଆଲବମ୍ 200କୁ ହୋମିଓପାଥିକ୍ର କରୋନାର ପ୍ରିଭେଣ୍ଟିଭ୍ ଭାବରେ ଖାଇବା ପାଇଁ ପରାମର୍ଶ ଦେଇଥିଲେ। ଆପଣ ଆର୍ସେନିକାଲ୍ 30, 200 କହିଲି ଭୁଲରେ, ଆର୍ସେନିକାଲ୍ 30 ଆପଣ ପ୍ରତିଦିନ ଖାଲି ପେଟରେ ଗୋଟିଏ ଡୋଜ୍ ଲଗାତାର 3 ଦିନ ଧରି ଖାଆନ୍ତୁ ଏବଂ ପୁଣି ମାସକ ପରେ ଆପଣ ଆଉ ଥରେ ଆର୍ସେନିକ୍ ଆଲବମ୍ 30 ପ୍ରତିଦିନ ଗୋଟିଏ ଡୋଜ୍ ଖାଲି ପେଟରେ 3 ଦିନ ଖାଇପାରିବେ। ଏହାକୁ ହୋମିଓପାଥିକ୍ର ପ୍ରିଭେଣ୍ଟିଭ୍ ଭାବରେ ଆମର ସେଣ୍ଟ୍ରାଲ୍ କାଉନସିଲ୍ ହୋମିଓପାଥି ରିସର୍ଚ୍ଚ
याकू परमिशन देइछि एवं याकू आमर बहु जगार बहु होमियोपैथिक डाक्तर व्यवहार करुछंती एहा रोग प्रतिरोधक करिबारे आपनकु सहाय्य करिवो। आउ गोटे भल कथा आपनको वर्तमान कहूछि मु आपणकर वीडियो कॉन्फ्रेंस माध्यम आमर प्रिय प्रधानमंत्री मोदी जी वर्तमान अल्टरनेटिव मेडिसिन रो आयुष डिपार्टमेंट को वर्तमान जोगाजोग करिसेंती एवं प्रधानमंत्री कहउचंती जदि आवश्यक पड़े ताहले एलोपैथिक छड़ा होमियोपैथिक आयुर्वेदिक यूनानी सिद्ध ये जो चिकित्सा प्रणाली अच्छी आयुष रे ये चिकित्सा प्रणाली डाक्तर मानू पुणी आनी तांकर उपयोग करने आपण मैंने जानिथिबे इतिहास कहे जेतेबेले आमर संक्रमण रोग बा एपिडेमिक आरंभ होइतिला सेतेबेले होमियो चिकित्सा विज्ञान बहुमात्रा देशवासी को साहाय्य करिछि। से चिकन पॉक्स हेउ कोलेरा हेउ कंजक्टिवाइटिस हेउ प्लेग हेउ किंबा स्वाइन फ्लू हेउ सब बेले होमियोपैथिक आगे आसीछि होमियोपैथिक प्रिवेंटिव देइछि एवं होमियोपैथिक लोक मानकु भलो करिछि। आपण माने आउ किछि नुआ कथा मु आपण मानकु कहिबिनी आपण माने जानती होमियोपैथिक रो किछि नुआ आमे आविष्कार करूनु कि उद्भावन करूनु जहा थिला ताहा ही अछि ताहा ही रहिछि। तेणु कोरोना को भी आपण माने देखंतु जहा वर्तमान ट्रीटमेंट करा होछि साइन एंड सिम्पटम्स माध्यम रे आपण को चिकित्सा करा जाउछि। तेणु होमियोपैथी विश्वास करे साइन एंड सिम्पटम्स रे रोगर लक्षण अनुसार रोगी को चिकित्सा करा जाए कोनोसी रोगर ना नै नुह। तेणु कोरोना पई चिकित्सा होमियोपैथिक रे होई परिबो एवं सेथि पई जदि केंद्र एवं राज्य सरकार होमियोपैथिक डाक्तर मानकु निमंत्रण करिवे सेतबेले अनुरोध करिवे जे आपण माने आसंतु चिकित्सा करंतु। वर्तमान होमियोपैथिक देश सारा समस्त डाक्तर वर्तमान अपेक्षा करिसंती सरकारंकर परमिशन को। तेणु आमे माने मध्य कोरोना को भय करिवार नाही। कोरोना आमर किछि क्षति करि परिबो नाही। आमर सबबेले संक्रमण को आमे प्रतिरोध करिबा। आमे कोनोसी गहଳି जाय को जीवा नाही। मास्क व्यवहार करिबा। आमे किछि आवश्यक पड़िले निकटस्थ डाक्तर मानक सहित जोगाजोग करि परिबा। धन्यवाद।